ଦେଖେଇବୁନି ଖାଲି। ଏପଟେ ହଉ ଦହି ପଖାଳ, ଏପଟେ ପୁଅର ଦହି ପଖାଳ। ସିଏ ଦହି ଖାଇନି ଯେହେତୁ, ତାର ଖାଲି ଭାତ ଅଣ୍ଡା ଆମଲେଟ୍, ସେ ଶାଗ ବି ଖାଇନି। ଆଉ ଏପଟେ ମୋ ପୁଅର ଏପଟେ ହେଲା ଶାଗ ଭଜା, ଅଣ୍ଡା ଆମଲେଟ୍, ଆଳୁ ଭର୍ତ୍ତା। ମୁଁ କରିପାରିଲିନି, ସମୟ ନା ଯେହେତୁ। ସେ ଖାଇକିରି ଗଲେ, ଶୋଇବାକୁ ଖାଇବାକୁ ଆସିବେ। ଏପଟେ ମୋ ପୁଅ ବସି ପଡ଼ିଲା ଖାଇବା ପାଇଁ। ବାବା, ଖାଇଲୁ? ଭଲ ହେଇଛି ଖାଇବା? କେମିତି ଲାଗୁଛି? ପଖାଳ ଭାତ ଶାନ୍ତି ନା? ଶାଗ ଭଜା, ଅଣ୍ଡା ଆମଲେଟ୍, ପଖାଳ ପୁରା ଶାନ୍ତି ଗରମକୁ ନା? ତୋତେ କେମିତି ଲାଗୁଛି? କେମିତି ଖୋଲି କହୁନୁ ପାଟିରେ। ଭଲ। ଭଲ ଲାଗୁଛି ପଖାଳ ଖାଇବାକୁ? ସେ କହିଲାଣି, ମାମା, ମୋତେ ପଖାଳ ଖାଇବା ପାଇଁ ଭଲ ଲାଗୁଛି। ଯେହେତୁ ଗରମ ପଡ଼ିଛି, ପଖାଳ ଖାଇବା ପାଇଁ ଭଲ ଲାଗୁଛି। ଆଉ ସିଏ ତ ଏଇଟା ଏ ପରି ପରି ଭାତ ବଢ଼ା ହେଲା, ଆସେ। ଇଏ ଖାଇକିରି ଗଲେ ସ୍ୱାମୀ ବାବୁ ଖାଇବାକୁ ଆସିବେ। ମୁଁ ବି ଖାଇନି, ଆଳୁ ଟିକେ ଭର୍ତ୍ତା କରିବି ଯେହେତୁ ମୋର ଶୁକ୍ରବାର ବିନା ପିଆଜ ରସୁଣ। ଏମାନଙ୍କର ପିଆଜ ପଡ଼ିକି ଅଣ୍ଡା ଆମଲେଟ୍ ହେରିକା ହେଇଛି। ଶାଗରେ ମୁଁ ପିଆଜ ପକେଇନି, ଯେହେତୁ ମୋର ଆଜି ଶୁକ୍ରବାର। ମୋର ବି ଦେହ ବି ଖରାପ, ମୁଁ ଅଳ୍ପ ମୁଠେଟେ କ'ଣ ଖାଇବି। ଭଲ ମୋତେ ଲାଗୁନି ଟୋଟାଲ, ଯେହେତୁ ଗ୍ୟାସ୍ ହେଇକିରି ଝାଡ଼ା ବାନ୍ତି ହେଉଛି। କ'ଣ ମୁଠେଟେ ଖାଇ ପାଣି ଟିକେ ପିଇବି। ଆଉ ଏବେ ସେମାନେ ଖାଉଛନ୍ତି ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ, love you all, bye bye.